ಮತ್ತೆ ಚೇನು ತೊಗೊಂಡು ಬಿದ್ದಿ, ಮತ್ತೆ ಚೇನು ಮುಟ್ಟೆ ತಿಂದಿದ್ದೆ ಇಲ್ಲಮ್ಮ, ಮುಪ್ಪಿದ್ದಿಗೆ ಪೊಟ್ಟ ಮುಟ್ಟೇವಿ. ଭାବୁ କିଛି ନାହିଁ, ମୋର ପୁରା ଛାତି ସବୁ ନେଇଯାଇଛି, ବ୍ରାହ୍ମଣ ପିଲା କଷ୍ଟ ମଡ଼ି ରଖିଥିଲି ମୁଁ ରଖିଲା, କିନ୍ତୁ ଖୁଜୁଛନ୍ତି ସବୁ ହେଲା, ଖୁଜୁଛନ୍ତି ଗୋଟେ ଲେଦର ବ୍ୟାଗ ଥିଲା, ଭିତରେ ଥିଲା, ବ୍ୟାଗରୁ କାଢ଼ିଛନ୍ତି, ଆଇନରେ ଚିହ୍ନା ପଇସା ଥିଲା, ସବୁ କାଢ଼ିଛନ୍ତି, ସେ ବ୍ୟାଗରେ ସୁନା ଆସୁଥିଲା, ଏଟା ଏତିକି ସୁନା ପିନ୍ଧିଥିଲା ସିଏ, ଆହୁରି ଯେ ଗୁଣ୍ଡା ଗୁଣ୍ଡି ସୁନା ଥିଲା, ଦଶଟା ମୁଦି ତାଙ୍କ ରଖାଯାଇଥିଲା। ପଇସା କେତେ? ପଇସା 8,000 ଟଙ୍କା ଇଏ ରଖିଥିଲା, ମୋ ଶିକାୟ ରଖିଥିଲି 4,000 ଟଙ୍କା, 4,500 ରଖିଥିଲି, ଆଉ ATM କାର୍ଡ, ମୋର ମନି ପର୍ସ, ମୋର ଆମର ଯେଉଁ ଇଏ ଆମର ଭୋଟ ପରିଚୟ ପତ୍ର ସବୁ କିଛି ନାହିଁ, ମୋର ପୁରା ଛାତି ସବୁ ନେଇଯାଇଛି, ବ୍ରାହ୍ମଣ ପିଲା କଷ୍ଟ ମଡ଼ି ରଖିଥିଲି ମୁଁ। ଛାତ ବାଡ଼ି ଆଇଛନ୍ତି ଦାଣ୍ଡରେ, ମୋର ଗିରି କବାଟ କଞ୍ଚି ପଡ଼ିଛି, ସକାଳ 5ଟାରୁ ଆସିଲି ମୁଁ, କଞ୍ଚି ଖୋଲିକି ମାଗିନା କଞ୍ଚି ଖୋଲିଲା, ପିଲାକୁ ଶୋଇ ରହିଲା, ସିଏ ଗଲା ଫୁଲ ପାଇଁ, ଫୁଲରୁ ଆସିଲା, ଫୁଲରୁ ଆସିଲେ ମୁଁ କଞ୍ଚିଟା ଖାଇଲୁ, ଦେଖିଲା ବେଳକୁ ଗିରିଟା କଟା ହେଇ କବାଟଟା କଟା ହେଇଛି, ମାନେ କ'ଣ ସକ୍ ହେଇଗଲା, ମୁଁ କ'ଣ କବାଟ କ'ଣ କଟା ହେଲା, ମାନେ କବାଟଟା ଖୋଲିଲି, ଲାଇଟ୍ଟା ଲଗେଇଲୁ, ଆଲମଟା ପୁରା ମେଲା ହିଁ ପଡ଼ିଛି, ମୁଁ ସିଧା ଆଇଲି, ଆଉ ଇଆଡ଼େ ଆଇଲିନି, ସିଧା ଗଲି, ଆଉ ମମି ଡାକିଲି ବୋଲି, ଚାନ୍ଦିନୀ ଆସ ଘର ଚୋରୁ ପଳେଇଛି, ତମେ ସୁନା କେଉଁଠୁ ରଖିଛ ବୋଲି, ସେ ପିଟି ଆଇଲା, ଦେଖିଲା ବୋଇଲା, କାନା ବା ମୋର ବ୍ୟାଗ ନାହିଁ, ମୋର ବ୍ୟାଗ ସୁନା ପଳେଇଲା ସବୁ, ମୋ ବ୍ୟାଗ ସବୁ ସୁନା ରଖିଥିଲା ପଳେଇଲା, ବୋଇଲୁ ସେଠୁ ତ ସିଏ ତାର୍ତ୍ତ ହେଲା, ବର୍ଷା ହେଲାନି।